ବିଜେଡିର 26ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳନ କରାଯାଇଛି। ବାଲିକୁଦା ବ୍ଲକ ବୋରିକିନା କଚେରୀ ପଡ଼ିଆରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ପ୍ରଥମେ ସ୍ୱର୍ଗତ ବିଜୁବାବୁଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଅସୁସ୍ଥ ଥିବାରୁ ଏହି ସଭାରେ ଯୋଗ ଦେଇନଥିଲେ। ସେ କଲିକତାରେ ରହି ଭର୍ଚୁଆଲ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରୁନିଲତା ବେହେରା, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଟାଧାରୀ ଦାସ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଡଲି ପଣ୍ଡା, 4 ନମ୍ବର ଜୋନ୍ ଜିଲ୍ଲା ସଭାପତି ତଟିନା ସ୍ୱାଇଁ ଓ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ସ୍ୱାଇଁ, ଶାରଦା ପ୍ରସନ୍ନ ଜେନା, ଜିଲ୍ଲା ପରିଷଦ ପିତବାସ ଗୋଛାୟତ, 3 ନମ୍ବର ଜୋନ୍ ପରିଷଦ ରାନୀ ଟୁଡୁ, ବିଜେଡି ଜିଲ୍ଲା ଯୁବ ସଭାପତି ସୌମ୍ୟଜିତ ମହାପାତ୍ର, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପାର୍ଥସାରଥୀ ରାଉତ, ଯୁବ ଛାତ୍ର ସଭାପତି ସୋନକ ସାମଲ ପ୍ରମୁଖ ଉପସ୍ଥିତ ରହି କିଭଳି ଭାବେ ଆଗାମୀ ଦିନରେ ଦଳ ସୁଦୃଢ଼ ରହିବ ଏନେଇ ଆଲୋଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷର ପୂର୍ତ୍ତିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ଜନସାଧାରଣଙ୍କ ନିକଟରେ ପହଞ୍ଚି ଲୋକାଭିମୁଖୀ ହୋଇପାରିଛନ୍ତି ତାହା ଆଲୋଚନା କରାଯାଇଥିଲା। ଜଗତସିଂହପୁରରୁ ଶେଖ୍ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ। ମୁଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ତରଫରୁ ସାଂସଦ ରହୁଛି। ଆଜି ଆସିଛି ଏଠି ମାନ୍ୟବର ବିଧାୟକଙ୍କର ଅନୁରୋଧ କ୍ରମେ ଏଠି ଆସିକିରି ଏଠି ସଭା କାର୍ଯ୍ୟରେ ଯୋଗ ଦେଇଛି। ମୁଁ ଆଜି ଏହି ବାର୍ତ୍ତା ମଧ୍ୟ ଦେଲି। ଆପଣମାନେ ଶୁଣୁଥିଲେ ଯେ ବିଜୁ ଜନତା ଦଳ ଗୋଟେ ସାମାଜିକ ଦଳରେ ଆନ୍ଦୋଳନରେ ପରିଣତ ହୋଇଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରାରେ ତାଙ୍କର ଯେଉଁ ସେ ଅହରହ ଯେଉଁ ଚିନ୍ତା କରିଛନ୍ତି ଓଡ଼ିଶା ରାଜ୍ୟକୁ କିପରି ଗୋଟେ ବିଶ୍ୱ ଦରବାରରେ ରଖିବା ପାଇଁ ଏବଂ ରଖି ସାରିଲେଣି ମଧ୍ୟ। ଆପଣ ଦେଖନ୍ତୁ ହକି ଖେଳ ହେଉ କି କରୋନା ମୁକାବିଲା ହେଉ ସବୁ କ୍ଷେତ୍ରରେ ଆଜି ସେ ବିଶ୍ୱ ଦରବାରରେ ପରିଚିତ ହୋଇସାରିଛି ଏ ଦଳ। ତେଣୁ এই দলକୁ ଆଉ ଚିହ୍ନିବା ପାଇଁ କାହାର ଅବକାଶ ରହିନାହିଁ। ଏ ଦଳ ବି ସାରା ବିଶ୍ୱରେ ଆଜି ବହୁତ ବଡ଼ ଗୋଟେ ନାଁ କରିସାରିଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଆମର ସଭାପତି, ମୁଁ ପ୍ରଥମେ ତାଙ୍କୁ ହାର୍ଦ୍ଦିକ ବଧେଇ ଜଣେଇବି, କୃତଜ୍ଞତା ଜଣେଇବି ଯେ ଆମେ 26 ବର୍ଷ ଆମେ ସିଲଭର ଜୁବଲି ପାଳନ କରିସାରିଛେ। ତେଣୁ ଆଜିର এই ନିର୍ବାଚନ ମଣ୍ଡଳୀରେ এই ବାଲିକୁଦାଠାରେ ଆଜି 26 ବର୍ଷର ବୃତ୍ତି ଉପଲକ୍ଷେ ନିଶ୍ଚିତ ଭାବରେ ଯେତେବେଳେ ଆମେ ଦଳକୁ ଆସୁ ଆମେ ସବୁ କଥା ଆମେ ଏଠି ଆଲୋଚନା କରୁ। କାହିଁକିନା এই ଦଳ ଗୋଟେ ଶୃଙ୍ଖଳିତ ଦଳ। କେଉଁଠି ଯେତେବେଳେ ଦଳ ବହୁତ ବୃହତ ଆକାରରେ ଧାରଣ କଲାଣି, ଯେଉଁଠି ଦଳର ସଂଖ୍ୟା ଗରିଷ୍ଠତା ବଢ଼ିଲାଣି, ସେ କେତେବେଳେ କେଉଁଠି ମତାନ୍ତର ଗୋଟେ ବିଶୃଙ୍ଖଳା ହେବ। ତେଣୁ ଆମେ ମୁଁ କହିସାରେ ଟିକେ ପ୍ଲିଜ୍ ୱେଟ୍। ତେଣୁ ମୁଁ ସମସ୍ତଙ୍କୁ ତାଙ୍କୁ ଏଠି ବୁଝେଇଲି ଆମେ ସମସ୍ତେ ଗୋଟିଏ ଏବଂ ସମସ୍ତେ ଶୃଙ୍ଖଳା ରକ୍ଷା କରିବା। ଆମେ କିଛି ଆମେ ନେତା ଫେତା ମୁଁ ବି ଜାଣିନି। ମୁଁ ଇନ୍ ଜେନେରାଲ ଏଠି ଭାଷଣ ଦେଇଛି। ଏଠି ସମସ୍ତେ ଆମେ ଶୃଙ୍ଖଳା ଭାବରେ କାମ କରିବା। ଆପଣମାନଙ୍କ ଆଗରେ ମୋର ବଡ଼ ଭାଇ ବାଲିକୁଦାର ସଭାପତି ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ। ମୋ ସହିତ ଅଛନ୍ତି ଉଭୟ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ। ଆପଣମାନେ ଦେଖିଲେ ଗୋଟିଏ କଥା ଆମେ ବାର୍ତ୍ତା ୟା ଦେବୁ ଯେ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସରେ ରାଜ୍ୟ ତରଫରୁ ବିଜୁ ଜନତା ଦଳ ରାଜ୍ୟ ଶାଖା ତରଫରୁ ପୁରୀରେ ହେଇଥିଲା। ତେଣୁ ଆମର ମାନ୍ୟବର ପ୍ରିୟ ବିଧାୟକ ଯେହେତୁ ଅସୁସ୍ଥ ଅଛନ୍ତି, କଲିକତାରେ ସେ ଅଛନ୍ତି ମେଡ଼ିକାଲରେ, ସେଥିପାଇଁ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏଠି ଆଜି ପ୍ରତିଷ୍ଠା ଦିବସ ନିର୍ବାଚନ ମଣ୍ଡଳୀ ସ୍ତରୀୟ କରିଥିଲୁ। କିନ୍ତୁ ଗୋଟିଏ କଥା ଆପଣମାନେ ସବୁବେଳେ ଭାବିବେ ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଲିକୁଦା ଏରସମାର ନେତା ରଘୁନନ୍ଦନ ଦାସ ଆମେ ସମସ୍ତେ ଏକ ଏବଂ ଅଭିନ୍ନ। ଏବଂ ଏଠି ଯେଉଁଟା କହୁଥିଲେ ଅନିଚ୍ଛାକୃତ ତ୍ରୁଟି, ସେ କଥା ପାଇଁ କେହି ଦାୟୀ ନୁହନ୍ତି। ଆମେ କାହାକୁ ଦାୟୀ କରିପାରିବୁ ନାହିଁ। ଅନିଚ୍ଛାକୃତ ଭାବରେ ଏ କଥା ଘଟିଛି। କିନ୍ତୁ ଆପଣମାନେ ଏତିକି ଜାଣନ୍ତୁ ଯେ ଜିଲ୍ଲା ସଭାପତି ହୁଅନ୍ତୁ, ରାଜ୍ୟ ସଭାପତି ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବ୍ଲକ ସଭାପତିଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷା ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା ହଜାର ହଜାର ଯେଉଁ କର୍ମୀ
समस्ते आम एक एवं अभिन्न एवं एकाठी रहीचु एवं आगामी दिन मध्य रही आमर आदर्श पुरुष होउचंती बिजू बाबू नव ओडिशा निर्माण रे तांकर भूमिका अतुलनीय तांकरी आदर्श रे आम अनुप्राणित आमर वर्तमान नेता प्रिय मुख्यमंत्री श्रीयुक्त नवीन पट्टनायक तांकर वार्ता है कथा कम काम बेसी आमे से विश्वास करुचु एवं ताकू ही आधार करी आमे आमर कर्म करी चलु। शुणु कौन सी भूल को जे नजर को आनिला ताकू शत्रु बोली भाविबा ठीक नुह सी हूँ एक नंबर मित्र मुझे किसी भूल करुच्ची जड़े किए ताकू जदि इंडिकेट कला जे ये भूलटा हो जाइए मु तो से सभापति हिसाब से मोर वक्तव्य रखी यहाँ गोटे अनिच्छाकृत त्रुटि कहीं इंटेंशनल करनी से आम दलर सभापति एठिकार एमएलए तेणु से किसी असुविधा नहीं। आमर वार्ता हूँ आम विजु जनता दल गोटे आंचलिक दल भाव में भारत वर्ष में 1 नंबर आंचलिक दल रूप परिगणित होती प्रत्येक विजु जनता दल कर्मी अवदान अच्छी एवं समस्ते विजु जनता दल एक सूत्र बांधि काम करने समस्त मोर अनुरोध एवं विशेषकर केंद्र सरकार जो भली भाव में ओडिशा को अवहेला करुच्ची ओडिशार हक न्याय दौनी एवं केंद्र सरकार विरुद्ध रे मध्य विक्षोभ करने केंद्र सरकार को कार्यक्रम को विरोध करने विजु जनता दल कर्मी मान अनुरोध करुच्ची एवं आज दीपदे मु कहि सगौरवे आमे कहिबा आमे विजु जनता दल कर्मी एवं नम्रतार सहित ओडिशावासी सेवा करवा यह हूँ आमर लक्ष्य।